କଣ ଅସୁବିଧା ହେଲା କି? ଦେଖିବା ଆମ ପିଲା କେତେଟା ଅଛନ୍ତି ଝିଅ ପିଲା ତ ଅଛନ୍ତି। ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଆଜି ତାର ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଛି ତାକୁ ନିଜକୁ ଧନ୍ୟ ମନେ କରୁଅଛି। ବହୁତ ସୁନ୍ଦର ଭାବରେ କହିଗଲେ ଯେ ମୋ ବଡ଼ ଭାଇ ଓ ଭଉଣୀମାନେ ଆଜି ହେଉଛି ନଭେମ୍ବର 14 ତାରିଖ ଶିଶୁ ଦିବସ। ଆଜି ତାର ଏହି ଦିବସରେ ମୋତେ କିଛି ଜନ୍ମ ନେଇଥିଲେ ତେଣୁ ହେଉଛନ୍ତି ବାହା ଲାଲ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ କହୁଥିଲେ ଏହା ହେଉଛି ଆମ ଦେଶର ଭବିଷ୍ୟତ। ଆମେ ଆଜି ଶିଶୁ କାଲି ଦିନ ଦେଶର ନାଗରିକ। ଯଦି ଆମେ ଭଲ ପାଠ ପଢ଼ିବା ତେବେ ହେଉଛି ନାଗରିକ ତୁଳସୀ ପତ୍ରରୁ ବାସେ ଆମକୁ ଆମ କଳାକୁ ଲୋଚନକୁ ଆଣିବାକୁ ହେବ। ମୁଁ ଜାଣେ ଭବିଷ୍ୟତରେ ମୁଁ କଣ ହେବି କିନ୍ତୁ ମୋର ଲକ୍ଷ୍ୟ ଯେ ମୁଁ ଗୋଟିଏ ଶିକ୍ଷକଟିଏ ହେବି ଏବଂ ମୁଁ ଦେଶ ସେବାରେ ଲୀନ ହୋଇଯିବି। ଆପଣମାନଙ୍କ ପରି ଅସମ୍ଭବ ଜିନିଷ ଯେପରି ଆମ ଭାଷାରେ ଏବଂ ଆମ ମନରେ ନ ଲଗା ଦରକାର। ଯଦି ପାଠ ପଢ଼ାରେ ଦୁର୍ବଳ ଅଛ ତେବେ ଖେଳକୁଦରେ ଧ୍ୟାନ ଦେବା।